ନମସ୍କାର ଉମେଶ ସେ ଭିଡ଼ିଓସ୍କୁ ଆପଣଙ୍କୁ ସ୍ୱାଗତ ଦେଶ ଦୁନିଆର ସମସ୍ତ ଖବର ଆପଣଙ୍କ ଆଗରେ ନେଇ ମୁଁ ଉପସ୍ଥିତ ଦର୍ଶକ ବନ୍ଧୁ ସମସ୍ତ ଖବର ଜାଣିବା ପାଇଁ ଆପଣଙ୍କୁ ଏତିକି ଅନୁରୋଧ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ନମ୍ବର ୱାନ୍ ଦେଶ ପାଇଁ ଜୀବନ ଦେଲେ ଦୁଇ ଓଡ଼ିଆ ଯୁବକ ନନ୍ଦୁରାମ ଚନ୍ଦ୍ରକାନ୍ତ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଚୀନ୍ ସେମା ମୁହାଁମୁହିଁ ଘଟଣାରେ ଭାରତର କୋଡ଼ିଏ ଯବାନ ଶହୀଦ୍ ହୋଇଛନ୍ତି ଶହୀଦ୍ ଯବାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ଅଛନ୍ତି ଜଣେ ଯବାନଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଓ ଅନ୍ୟ ଜଣେ କନ୍ଧମାଳ ଜିଲ୍ଲାର ବୋଲି ସୂଚନା ମିଳିଛି ନମ୍ବର ଟୁ ଶହୀଦ୍ଙ୍କ ପରିବାରକୁ ପଚିଶ ଲକ୍ଷ ଟଙ୍କାର ଅନୁକମ୍ପାରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ସୋମବାର ରାତିରେ ପୂର୍ବ ଲଦାଖର ଗନଘାଟିରେ ଭାରତୀୟ ସୀମାରେ ପଶି ଚୀନ୍ ସେନାର ଆକ୍ରମଣ କରିବାରୁ ଜଣେ କର୍ଣ୍ଣେଲଙ୍କ ସମେତ କୋଡ଼ିଏ ଜଣ ଯବାନ ଶହୀଦ୍ ହୋଇଥିଲେ ଦୁଇ ଓଡ଼ିଆ ଯବାନ ଶହୀଦ୍ ହୋଇଛନ୍ତି ଜଣେ କନ୍ଧମାଳ ଓ ଜଣେ ମୟୂରଭଞ୍ଜ ଜିଲ୍ଲାର ହୋଇଥିବାର ଜଣାପଡ଼ିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଘୋଷଣା କରିଛନ୍ତି ଯେ ଶହୀଦ୍ ପରିବାରକୁ ପଚିଶ ଲକ୍ଷ ଟଙ୍କାର ଅନୁକମ୍ପାରାଶି ଦିଆଯିବ ଏବଂ ଉଭୟଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି ନମ୍ବର ଥ୍ରୀ ଭାରତକୁ ଜାତିସଂଘରେ ବଡ଼ ପଦ୍ୟବୀ ମାନ୍ୟତା ମିଳିଲା ବିଶ୍ୱ ଦରବାରରେ ଭାରତକୁ ବଡ଼ ମାନ୍ୟତା ମିଳିଛି ମିଳିତ ଜାତିସଂଘର ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ଭାବେ ଭାରତ ନିର୍ଦ୍ଦ୍ୱନ୍ଦରେ ନିର୍ବାଚିତ ହୋଇଛି ଦୁଇ ବର୍ଷ ଧରି ଜାତିସଂଘ ସୁରକ୍ଷା ପରିଷଦରେ ଭାରତ ଏହି ମାନ୍ୟତା ପାଇବ ଗତକାଲି ହୋଇଥିବା ଭୋଟିଂ ପ୍ରକ୍ରିୟାରେ ଜାତିସଂଘର ଶହେ ତେୟାନବେ ଦେଶ ମଧ୍ୟରୁ ଭାରତକୁ ଅସ୍ଥାୟୀ ସଦସ୍ୟ ଭାବେ ଗ୍ରହଣ କରିବା ସପକ୍ଷରେ ଶହେ ଚଉରାଅଶୀ ଭୋଟ୍ ପଡ଼ିଛି ଫଳରେ ଭାରତ ବେଶ୍ ଆରାମରେ ଜାତିସଂଘର ସୁରକ୍ଷା ପରିଷଦର ଅସ୍ଥାୟୀ ସଦସ୍ୟ ହୋଇଯାଇଛି ନମ୍ବର ଫୋର୍ ଚଳିତ ବର୍ଷ ରଥଯାତ୍ରା ବନ୍ଦ ସବୁ କଳ୍ପନା ଜଳ୍ପନା ଆଉ ଆଶା ଆଶଙ୍କାରେ ପଡ଼ିଲା ପୁନଚ୍ଛେଦ ଶେଷରେ ବନ୍ଦ ହେଲା ରଥଯାତ୍ରା ଏନେଇ ଆଜି ସୁପ୍ରିମକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ଚଳିତ ବର୍ଷ ପାଇଁ ରଥଯାତ୍ରା ଅନୁଷ୍ଠିତ ହେବା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ କରୋନା ସଙ୍କଟ ବେଳେ ଲୋକମାନେ ଏକାଠି ହେବା ଅନୁଚିତ ଜନସ୍ୱାର୍ଥ ଓ ନାଗରିକ ସୁରକ୍ଷା ଦୃଷ୍ଟିରୁ ଏହି ବର୍ଷ ରଥଯାତ୍ରା ଉପରେ ପ୍ରତିବନ୍ଧକ ଲେଖାଇଛନ୍ତି ସୁପ୍ରିମକୋର୍ଟ ନମ୍ବର ଫାଇଭ୍ ଏଗାର ଦିନ ହେଲା ବଢ଼ି ଚାଲିଛି ତେଲ ଦର ଦେଶରେ ତେଲ ଦର କ୍ରମାଗତ ଭାବରେ ଏଗାର ଦିନ ହେଲା ବୃଦ୍ଧି ପାଉଛି ଜୁନ୍ ସାତ ତାରିଖରୁ ସତର ତାରିଖ ମଧ୍ୟରେ ଘରୋଇ ବଜାରରେ ତେଲ ଦର ପେଟ୍ରୋଲ ଉପରେ ଛଅ ଟଙ୍କା ଦୁଇ ପଇସା ଏବଂ ଡିଜେଲ ଦର ଛଅ ଟଙ୍କା ଅଣାଶ ପଇସା ବୃଦ୍ଧି ହୋଇଥିବା ଜଣାପଡ଼ିଛି ପ୍ରମୁଖ ତୈଳ ବିପନ୍ନ କମ୍ପାନୀ ଗୁଡ଼ିକ ସୂଚନା ଅନୁସାରେ ବୁଧବାର ପେଟ୍ରୋଲ ଲିଟର ପିଛା ପଞ୍ଚାବନ ପଇସା ଏବଂ ଡିଜେଲ ଅଣସ୍ତରି ପଇସା ବଢ଼ିଛି ଫଳରେ ବୁଧବାର ପେଟ୍ରୋଲ ଛଅସ୍ତରି ଟଙ୍କା ତେସ୍ତରି ପଇସାରୁ ବୃଦ୍ଧି ପାଇ ସତସ୍ତରି ଟଙ୍କା ଅଠେଇଶ ପଇସା ହୋଇଛି ଏବଂ ଡିଜେଲ ଦର ପଚସ୍ତରି ଟଙ୍କା ଉଣେଇଶ ପଇସାରୁ ବୃଦ୍ଧି ପାଇ ପଞ୍ଚସ୍ତରି ଟଙ୍କା ଅଠସ୍ତରୀ ପଇସାରେ ପହଞ୍ଚିଛି ନମ୍ବର ସିକ୍ସ ଆଜି ଭୁବନେଶ୍ୱରରୁ ନଅ ନୂଆ କରୋନା ପଜିଟିଭ୍ ଆଜି ପୁଣି ଭୁବନେଶ୍ୱରରୁ ବଢ଼ିଲେ କରୋନା ସଂକ୍ରମିତଙ୍କ ସଂଖ୍ୟା ନୂଆ କରି ନଅ ଜଣ ପଜିଟିଭ୍ ଚିହ୍ନଟ ହେବା ସହିତ ମୋଟ ସଂକ୍ରମିତଙ୍କ ସଂଖ୍ୟା ଭୁବନେଶ୍ୱରରେ ଶହେ ଅଠାବନକୁ ବୃଦ୍ଧି ପାଇଛି ଏନେଇ ଭୁବନେଶ୍ୱର ମହାନିଗମ ପକ୍ଷରୁ ସୂଚନା ଦିଆଯାଇଛି ଆଜି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଚାରିଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଚିହ୍ନଟ ହୋଇଥିବା ବେଳେ ତିନି ଜଣ କରୋନା ଯୋଦ୍ଧା ମଧ୍ୟ ପଜିଟିଭ୍ ହୋଇଛନ୍ତି ଏଥିସହିତ ଦୁଇ ଜଣ ସ୍ଥାନୀୟ ଲୋକେ ମଧ୍ୟ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି ନମ୍ବର ସେଭେନ୍ ଆଜି ରାଜ୍ୟରେ ପୁଣି ନୂଆ ଶହେ ଚଉସ୍ତରି କରୋନା ଆକ୍ରାନ୍ତ ଚିହ୍ନଟ ରାଜ୍ୟରେ ଆଉ ଶହେ ଚଉସ୍ତରି ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଅଠରଟି ଜିଲ୍ଲାରୁ ଏହି ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଛପନ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଚିହ୍ନଟ ଶହେ ଚଉସ୍ତରି ଆକ୍ରାନ୍ତଙ୍କ ମଧ୍ୟରୁ କେନ୍ଦୁଝର ଜିଲ୍ଲାରୁ ପାଞ୍ଚ ଜଣ ଯାଜପୁର ଜିଲ୍ଲାରୁ ନଅ ଜଣ ନବରଙ୍ଗପୁର ଜିଲ୍ଲାରୁ ସାତ ଜଣ ଖୋର୍ଦ୍ଧା ଜିଲ୍ଲାରୁ ଦଶ ଜଣ କୋରାପୁଟ ଜିଲ୍ଲାରୁ ଛଅ ଜଣ ମାଲକାନଗିରି ଜିଲ୍ଲାରୁ ଜଣେ ବାଲେଶ୍ୱର ଜିଲ୍ଲାରୁ ଚଉତିରିଶ ଜଣ କଳାହାଣ୍ଡି ଜିଲ୍ଲାରୁ ଛଅ ଜଣ ନୂଆପଡ଼ା ଜିଲ୍ଲାରୁ ଜଣେ କନ୍ଧମାଳ ଜିଲ୍ଲାରୁ ତିନି ଜଣ ଭଦ୍ରକ ଜିଲ୍ଲାରୁ ତିନି ଜଣ ଗଞ୍ଜାମ ଜିଲ୍ଲାରୁ ଛପନ ଜଣ ବୌଦ୍ଧ ଜିଲ୍ଲାରୁ ଦୁଇ ଜଣ ପୁରୀ ଜିଲ୍ଲାରୁ ଷୋହଳ ଜଣ ସୁନ୍ଦରଗଡ଼ ଜିଲ୍ଲାରୁ ତିନି ଜଣ କେନ୍ଦ୍ରାପଡ଼ା ଜିଲ୍ଲାରୁ ସାତ ଜଣ ବର୍ଷ ବରଗଡ଼ ଜିଲ୍ଲାରୁ ଚାରିଜଣ ବଲାଙ୍ଗୀର ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ନମ୍ବର ଏଇଟ୍ ଆଜି ସନ୍ଧ୍ୟା ସାତଟା ପଇଁଚାଳିଶରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ଆଜି ସନ୍ଧ୍ୟା ସାତଟା ପଇଁଚାଳିଶ ମିନିଟ୍ରେ ଅନୁଷ୍ଠିତ ହେବ କ୍ୟାବିନେଟ୍ ବୈଠକ ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏଥିରେ ଆଡ଼ଭୋକେଟ୍ ଜେନେରାଲ ଉପସ୍ଥିତ ରହିବେ ପୁରୀ ଜିଲ୍ଲାପାଳଙ୍କ ସମେତ ଶ୍ରୀମନ୍ଦିର କାର୍ଯ୍ୟକାରୀ ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ମଧ୍ୟ ଉପସ୍ଥିତ ରହିବ ବୋଲି ସୂଚନା ମିଳିଛି ଏମାନଙ୍କ ବ୍ୟତୀତ ଆଇନ ସଚିବ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଉପସ୍ଥିତ ରହିବ ବୋଲି ସୂଚନା ମିଳିଛି ନମ୍ବର ନାଇନ୍ ରାଜ୍ୟରେ ତିନି ଦିନ ଧରି ପ୍ରବଳ ବର୍ଷା ରାଜ୍ୟରେ ମୈସୁମ୍ ସକ୍ରିୟ ରହିଛି ଏହା ପ୍ରଭାବରେ ରାଜ୍ୟରେ ତିନି ଦିନ ଧରି ପ୍ରବଳ ବର୍ଷା ହେବ ଆଜି ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏ ସ୍ଥାନରେ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ବେଳେ ଉତ୍ତର ଓଡ଼ିଶାର ମୟୂରଭଞ୍ଜ କେନ୍ଦୁଝର ଓ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ନମ୍ବର ଟେନ୍ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ଘଟଣାରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା କରାଯାଇଛି ଅଭିନେତ୍ରୀ ରିୟା ସୁଶାନ୍ତଙ୍କର ବାନ୍ଧବୀ ଥିଲେ ବାନ୍ଦ୍ରା ପୋଲିସ ଷ୍ଟେସନରେ ତାଙ୍କୁ ଜେରା କରାଯାଉଛି ସୂଚନାଯୋଗ୍ୟ ଗତ ଚଉଦ ତାରିଖରେ ସୁଶାନ୍ତ ସିଂ ରାଜପୁତ ମୁମ୍ବାଇ ବାନ୍ଦ୍ରାସ୍ଥିତ ନିଜ ବାସଭବନରେ ଆତ୍ମହତ୍ୟା କରିଥିଲେ ତେବେ ଦର୍ଶକ ବନ୍ଧୁ ଏହା କିଛି ଥିଲା ଆଜିର ନ୍ୟୁଜ୍ ଅପଡ଼େଟ୍ ଯଦି ଆପଣଙ୍କୁ ଇନଫର୍ମେସନଟି ପସନ୍ଦ ଆସିଥାଏ ତେବେ ଏହାକୁ ଲାଇକ୍ କରନ୍ତୁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ମତାମତ କମେଣ୍ଟ ଦ୍ଵାରା ଜଣାନ୍ତୁ